ଆମେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଦେଖା କରିଲୁ, ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନଟା ଆମେ ଦେଇଛୁ। 2018 ସେପ୍ଟେମ୍ବରରୁ ପୌର ନିର୍ବାଚନ ଡ୍ୟୁ ହେଲାଣି ରାଜ୍ୟ ସାରା। ତାକୁ ଯେହେତୁ ରାଜ୍ୟ ସରକାର କୌଣସି ପ୍ରକାର କରୁନାହିଁ, ତାକୁ ନେଇକରି ଇଲେକ୍ସନ୍ କମିଶନରକୁ ଡାକିକରି ଏବଂ ମୁଖ୍ୟ ଶାସନ ସଚିବକୁ ଡାକିକରି ଡାଇରେକ୍ସନ୍ ଦେବା ପାଇଁ କି ପୌର ନିର୍ବାଚନକୁ ଅତି ଶୀଘ୍ର ରାଜ୍ୟରେ କରାଯାଉ। ଯେହେତୁ ମହାମହିମ ରାଜ୍ୟପାଳ ହେଉଛନ୍ କନଷ୍ଟିଟ୍ୟୁସନାଲ ହେଡ଼, ତ ସେ ପାଇଁ ଆମେ ତାଙ୍କୁ ଆପ୍ରୋଚ୍ କରିଛୁ ଏବଂ ମେମୋରାଣ୍ଡମ୍ଟେ ଦେଇଛୁ ତାଙ୍କୁ। ସେ ମେମୋରାଣ୍ଡମ୍ରେ ସବୁ ଉଲ୍ଲେଖ କରାଯାଇଛି, କେଉଁ କେଉଁ ଗ୍ରାଉଣ୍ଡକୁ ନେଇକରି ସେ ନିର୍ବାଚନ କରାଇପାରିବେ, ଆଉ ରାଜ୍ୟପାଳ ତାଙ୍କୁ ସମନ କରିକରି ଇମିଡ଼ିଏଟଲି ରାଜ୍ୟ ସରକାରଙ୍କୁ ନିର୍ବାଚନ କରିବା ପାଇଁ ଇଲେକ୍ସନ୍ କମିଶନ ମାଧ୍ୟମରେ ଡାଇରେକ୍ସନ୍ ଦେବ। ଆଜ୍ଞା, ଦେଖନ୍ତୁ, ଆଫ୍ଟର ଦି 74th and 74th ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଏଇଟା ମ୍ୟାଣ୍ଡେଟରୀ ପ୍ରତି 5 ବର୍ଷ ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ତାର ସମୟ ସୀମାଟା ନିର୍ଦ୍ଧାରିତ ଅଛି, ଆଉ ସେହି ସମୟ ସୀମା ଭିତରେ ହିଁ ନିର୍ବାଚନ କରିବା ଦରକାର। ରାଜ୍ୟ ସରକାର ଜାଣିଶୁଣି କରି ତାକୁ ଗଢ଼େଇବା ପାଇଁ ଉଦ୍ୟମ କରି ଆସିଛନ୍ତି ଏବଂ 2018ରୁ ସେ ତା ପୂର୍ବରୁ ସେମାନେ 2016ରେ ରେଜର୍ଭେସନଟାକୁ ବଢ଼େଇବା ପାଇଁ ଯାଇଥିଲେ କୋର୍ଟକୁ, କୋର୍ଟ ତାକୁ ଷ୍ଟ୍ରାଇକ୍ ଡାଉନ୍ କଲା ପରେ ସୁପ୍ରିମ କୋର୍ଟକୁ ବି ଗଲେ, ସୁପ୍ରିମ କୋର୍ଟ ବି ତାକୁ ଡିସମିସ୍ କଲା। ତାପରେ ଅପିଲରେ ଗଲେ, ଅପିଲଟା ବି ଡିସମିସ୍ ହେଲା ପରେ ବି ଆଉ ରାଜ୍ୟ ସରକାରକୁ କୋର୍ଟ କହିବା ସତ୍ତ୍ୱେ ତାହା ଉପରେ ସେମାନେ ଚୁପି ସାଜିଛନ୍ତି ଆଉ ନିର୍ବାଚନ ନ କରିବା ପାଇଁ ଉଦ୍ୟମ କରୁଛନ୍ତି।